এই ঘর ভাঙি পিছাচুনি আর কহিবনি। ভাই প্রেম ଆଉ ଭଲ ଲାଗୁନି। ଏ ଦର୍ଶକ ମାନେ ମୁଁ କରିଥିବା ଭୁଲକୁ ମୋତେ କ୍ଷମା କରିଦିଅ। ଆଉ ସମସ୍ତେ କୁହ ଭାଇ ପ୍ରେମ ସବୁଠୁ ମିଠା। ଭାଇ ପ୍ରେମ ସବୁଠୁ ମିଠା। ବାରମ୍ବାର କୁହ ଭାଇ ପ୍ରେମ ସବୁଠୁ ମିଠା। ଚାଲ ଏବେ ସବିତାକୁ ଘରକୁ ଫେରେଇ ଆଣିବା ପୁଣି। ଚାଲ ଆସନ୍ତି ଆମ ସୁନାର ସଂସାର ପୁଣି ହସି ଉଠିବା। ଆସନ୍ତୁ ପଣ୍ଡିତ ଆମକୁ ଆଶୀର୍ବାଦ ଢାଳି ଦିଅନ୍ତୁ। ଆୟୁଷ୍ମାନ ବାବା କାର୍ଯ୍ୟ କୁଣ୍ଡିଆ ହବ। ସମସ୍ତଙ୍କୁ ଧନ୍ୟବାଦ।